नमस्कार अर्गस अपडेट को स्वागत करा प्रथम नजर पकेबा हेडलाइन सबरे गंजाम कोदला थाना भूत सरसिंह कार्यरत विद्युत कर्मचारी मृत्यु घटना क्षतिपूरण दाबी से स्थानीय लोकों द्वारा मुख्य रास्ता अवरोध मृत्युर 24 घंटा पर भी टाटा पावर नहीं देखा घटनास्थल में कोदला पुलिस लोकों बुझासुझा बारिपदा पीआरएम हॉस्पिटल छातरु कंक्रीट अतड़ा खसवा घटना 5 दिन पर कटक बड़ मेडिकल चिकित्साधीन अवस्था चक्रधर सिंह मृत्यु शव रखी पोड़ा अस्तिया रास्ता अवरोध कले स्थानीय लोके उठला प्रश्न चक्रधर मृत्यु दायी किए एसएफ सौम्यरंजन मृत्यु मामला पत्नी विद्याभारती विरोध में चार्जसीट दाखल एडीजी कहले विद्याभारती करते अवहेला विरोध में हो कार्यानुषान पारलाखीमुंडी पहुंची चार्जसीट दाखल कले डीएसपी ज्ञानरंजन पुणि भयंकर विस्फोरण से थरी उठला अफगानिस्तान आतंकवादी आक्रमण में रक्त रंजित है मस्जिद 100 अधिक श्रद्धा मृत्युवरण कर आशंका विस्फोरण पछे आईएस खोरासान गोष्ठी हाथ सन्देह जम्मू काश्मीर में अण मुसलमान बढ़ुची हिंसा घाटी में 370 उच्छेद और केन्द्र शासित अंचल घोषणा पर हिंदू टार्गेट शांत थिबा घाटी में पुणी अशांत आतंकवादी आक्रमण पछे केवल पाकिस्तान प्लान ना आउ किछि आर्यन जमीन खारज ड्रग्स मामलें आर्यन खान बढ़ला अड़ुआ शाहरुख खान पु आर्यन जमीन आवेदन खारज कले कोर्ट रहिबे विचार विभाग हाजत एवं संविधान में अहिंसा राजरास्त हिंसा जमीन खारज पर गिरफ हेले बाहुबली चिलिका विधायक प्रशांत जगदेव प्रशांत नार थिला दलित बीजेपी नेता माड़ मार सांघातिक अभोग लगी संगीन दफा गंजाम कोदला थाना अंतर्गत भूत सरसिंह ठारे कार्यरत विद्युत कर्मचारी मृत्यु घटना क्षतिपूरण दाबी परिवार सहित स्थानीय लोकों पक्षर् मुख्य रास्ता अवरोध कर गतकाल विद्युत खुंट में चढ़ा बेले मृत्यु होता सूचना मिली मृतक होती गंजबला गांवर अमूल्य रत्न नाहक घटनार 24 घंटा पर भी एजाए पहुंचना टाटा पावर कर्मचारी घटनास्थल में कोदला पुलिस पहुंच लोकों बुझासुझा कर टाटा पावर अधीन ठिका कर्मचारी भाव किस से कार्यरत रही अमूल्य रत्न नाहक जे ठिका कर्मचारी भाव काम करते गतकाली विद्युत घंटे विद्युत आघात मृत्यु होता जहाँ सूचना मिली किंतु घटनार 24 घंटा पर भी घटनास्थल में पहुंचना टाटा पावर कर्मचारी जहाँ लोकों भितर बे क्षोभ देखा मिली जहाँ को रास्ता अवरोध भी करपटे घटनास्थल में पुलिस पहुंची उत्त्यक्त लोकों बोझासुझा करमूल्य रत्न नाहक जिकि ड्यूटी थी समय अघटन घटी जाता सहित किंतु दुखर विषय कि पर्यंत कंपनी कर्तृपक्ष ना कौन जिला प्रशासनिक अधिकारी माने घटनास्थल में पहुंची ना तांको परिवार को सांत्वना देउछन्ति ना कौन प्रकार वर्तमान सुधा घोषणा कर सहायता तेज जहाँ को नहीं स्थानीय लोके वर्तमान उत्त्यक्त होती पुलिस घटनास्थल में पहुंची उत्त्यक्त लोक बुझासुझा कर संपर्क अधिक सूचना पाई रही आम प्रतिनिधि गणेश डाकुआ रही गणेश अमूल्य रत्न नाहक जिकि कार्यरत थी समय विद्युत आघात मृत्यु होटना को 24 घंटा बीतला किंतु ना टाटा पावर कर्मचारी ना कौन जिला प्रशासनिक अधिकारी पहुँच भी ना तो बर्तमान स्थित केमती रही केमी मृत्यु है अमूल्य रत्न अमूल्य सुनी पार अमूल्य पूरा घटना कौन रही केमी अमूल्य रत्न विद्युत आघात मृत्यु होला हेलो सुनी पार गणेश पूरा घटना केमी रही गणेश कारण देखो पूरा शोकाकूल परिवेश
ପରିବାର ଲୋକେ ତାଙ୍କ ମାନେ ଆତ୍ମୀୟଙ୍କୁ ହରାଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ କାନ୍ଦ ମୋବାଇଲରେ ଫାଟି ପଡ଼ୁଛି ଅଞ୍ଚଳ, ପୁରା ଘଟଣା କ'ଣ ରହିଛି ଗଣେଶ? ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମର ଏଠି ବର୍ତ୍ତମାନ ଗତକାଲି ବିଳମ୍ବିତ ସନ୍ଧ୍ୟା ସମୟରେ ସେ ବିଦ୍ୟୁତ ଖୁଣ୍ଟକୁ ଚଢ଼ିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ଟାଟା କମ୍ପାନୀର କହିବାକୁ ଗଲେ ଅବହେଳା, ଟାଟା କମ୍ପାନୀର ଅବହେଳତା ଯୋଗୁଁ ସିଏ ବିଦ୍ୟୁତ ସରବରାହ ବନ୍ଦ ନକରି ତାଙ୍କୁ ଚଢ଼ାଇ ଦିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁବରଣ ମଧ୍ୟ ସାଙ୍ଗେ ସାଙ୍ଗେ ହୋଇଥିଲା ଏବଂ ସେଠାରୁ ମେଡିକାଲ ପୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଏବେ ପର୍ଯ୍ୟନ୍ତ 17 ଘଣ୍ଟା ପୂରିଗଲେ ମଧ୍ୟ ନା ଟାଟା କମ୍ପାନୀର କୌଣସି ଅଧିକାରୀ ପହଞ୍ଚିଛନ୍ତି ନା ପ୍ରଶାସନ ପହଞ୍ଚିଛନ୍ତି, ଯାହାଫଳରେ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଆଜି କୋଦଳା ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଶବ ରଖି ସେମାନେ ପ୍ରତିରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସେମାନେ ବୁଝାସୁଝା ମଧ୍ୟ କରୁଛି। ନିର୍ମା, ସ୍ଥାନୀୟ ଲୋକେ କ'ଣ ଦାବି କରୁଛନ୍ତି ଗଣେଶ, ଯେଉଁଥିପାଇଁ ରାସ୍ତା ଅବରୋଧ କରିଛନ୍ତି? ସ୍ଥାନୀୟ ଲୋକ ତାଙ୍କେ ଘର ପରିବାର ଲୋକ ଦାବି କରିଛନ୍ତି ଯେ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ଅବହେଳତାରୁ ତାଙ୍କର ମୃତ୍ୟୁ ବରଣ ହେଲା, ତାଙ୍କର ନିଜ ସ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଟଙ୍କା ଆର୍ଥିକ ସହାୟତା ରାଶି ଏବଂ କ୍ଷତିପୂରଣ ଆମ ପାଖରେ ତାଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଶଳା ମଧ୍ୟ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ କିଛି ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ହ୍ୟାଲୋ, ଗଣେଶ ନିଅନ୍ତୁ, ପ୍ରତିକ୍ରିୟା ନିଅନ୍ତୁ, ତାଙ୍କ ଶଳା କ'ଣ କହୁଛନ୍ତି, କିଭଳି ଭାବରେ ମାନେ ଯେଉଁ ରହିଛନ୍ତି ଅମୂଲ୍ୟରତ୍ନ ତାଙ୍କର ମୃତ୍ୟୁ ହେଲା, କ'ଣ ସେମାନେ କହୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ ବିଭାଗର ଅବହେଳା ବି ସାମ୍ନାକୁ ଆସିଛି। ଯଦି ଜଣେ କର୍ମଚାରୀ ଧନ୍ୟବାଦ ଗଣେଶ, ଏ ରହିଥିଲା ପ୍ରତିନିଧି ଗଣେଶ ଡାକୁଆ ଗଞ୍ଜାମ କୋଦଳା ଥାନାରେ ଯିଏ ରହିଛି ସରସିଂହଠାରେ ଏକ ଅଘଟଣ ଘଟିଯାଇଛି। କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ବାରିପଦା ପିଆରଏମ୍ ହସ୍ପିଟାଲ ଛାତରୁ କଂକ୍ରିଟ୍ ଅତଡ଼ା ଖସିବା ଘଟଣା। 5 ଦିନ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚକ୍ରଧର ସିଂହଙ୍କ ମୃତ୍ୟୁ ହୋଇଛି। ବାରିପଦା ସହର ନିକଟ ପୋଡ଼ା ଆସ୍ତି ଅଞ୍ଚଳର ଚକ୍ରଧର ସିଂ ନାମକ ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ତାଙ୍କୁ ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ବେଡ୍ ନ ମିଳିବାରୁ ଚକ୍ରଧରକୁ ବାରଣାରେ ରହିବାକୁ ଦିଆଯାଇଥିଲା। ହସ୍ପିଟାଲ ଛାତରୁ ଏକ କଂକ୍ରିଟ୍ ଖଣ୍ଡ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିବାରୁ ସେ ଚେତାଶୂନ୍ୟ ହୋଇଯାଇଥିଲେ। କ୍ରମଶଃ ସେ ଗୁରୁତର ହୋଇଯିବାରୁ ପରିବାର ପକ୍ଷରୁ ଚିକିତ୍ସା ନିମନ୍ତେ ଦାବି କରାଯିବା ପରେ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ କଟକ ପୋଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚକ୍ରଧରଙ୍କ ମୃତ୍ୟୁ ହୋଇଛି। ମୃତ ଶରୀର ନିଜ ଘର ପୋଡ଼ା ଅସ୍ତିଆଠାରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକମାନେ ପୋଡ଼ା ଅସ୍ତିଆ ଛକଠାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଦାବି କରି ବାରିପଦା ଉଦଳା ରାଜ୍ୟ ରାଜପଥକୁ ବନ୍ଦ କରି ରଖିଛନ୍ତି। ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ ରହିଛନ୍ତି। ରଞ୍ଜନ, ବର୍ତ୍ତମାନ ଯଦି ଏମିତି ଦେଖିବା କି ଯେଉଁ ଘଟଣା ଘଟିଥିଲା ପିଆରଏମ୍ ହସ୍ପିଟାଲରେ କଂକ୍ରିଟ୍ ଖସିଥିଲା ଛାତରୁ, ଏକ ତ ରୋଗୀଙ୍କୁ ବେଡ୍ ମିଳିନଥିଲା, ବାରଣ୍ଡାରେ ଶୋଇଯାଇଥିଲା ଏବଂ ବାରଣ୍ଡାରେ ଶୋଇଥିବା ସମୟରେ ବା ଚିକିତ୍ସାଧୀନ ଅବସ୍ଥାରେ କଂକ୍ରିଟ୍ ଖସିଲା, ପୁଣି ତାଙ୍କର ଆଜି ଦେଖନ୍ତୁ ଏଭଳି ଅଘଟଣ ଘଟିଛି, ତ ବର୍ତ୍ତମାନ ତାକୁ ନେଇ କ'ଣ ମାନେ ପ୍ରତିବାଦ ବି କରୁଛନ୍ତି ଲୋକେ, କ'ଣ ସ୍ଥିତି କେମିତି ରହିଛି? ନିଶ୍ଚିତ ପକ୍ଷେ ନିଳିମା, ଦେଖନ୍ତୁ ମୁଁ ସିଧାସଳଖ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଠାରେ କି ଗତକାଲି ଚକ୍ରଧରଙ୍କ ଯେଉଁ ମୃତ ଶରୀର ଅଛି କଟକରୁ ଆସିବା ପରେ ଯେଉଁ ତାଙ୍କର ଗାଁ ଅଛି, ତାଙ୍କ ଗାଁ ଯେଉଁ ଅଛି ତାଙ୍କ ଗାଁ ଠାରେ ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ରାସ୍ତାରେ ରଖାଯାଇଛି ଏବଂ ରାସ୍ତାରେ ରଖାଯାଇ ବର୍ତ୍ତମାନ ତାଙ୍କ ପରିବାର ପକ୍ଷରୁ ଯେଉଁ ଗାଁ ଲୋକମାନେ ଅଛନ୍ତି, ଗାଁ ଲୋକମାନଙ୍କ ପକ୍ଷରୁ ପରିବାରର କ୍ଷତିପୂରଣ ଦାବି ନେଇକରି ଆଜି ରାସ୍ତାରୋକ ମଧ୍ୟ କରିଛନ୍ତି। ଏ ରାସ୍ତାରୋକ କହିବାକୁ ଗଲେ ଗତକାଲି ଠାରୁ ଆରମ୍ଭ ହୋଇସାରିଛି। ତେବେ ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁ ମୃତ ଶରୀର ଚକ୍ରଧରଙ୍କ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି। ଚକ୍ରଧରଙ୍କ ମୃତ ଶରୀର ରଖିଛନ୍ତି, ତାଙ୍କ ପରିବାରବର୍ଗ, ତାଙ୍କ ଯେଉଁ ଗାଁର ଲୋକମାନେ ଅଛନ୍ତି ସିଧାସଳଖ ସମସ୍ତେ ମଧ୍ୟ ରହିଛନ୍ତି ଏଠାରେ। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିବା, ତାଙ୍କର ଯିଏ ଚକ୍ରଧରଙ୍କ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ ପାଇଁ ଆଜି ଏହି ରାସ୍ତାରେ ରଖିକି ଆପଣଙ୍କ ଭାଇଙ୍କ ଯେଉଁ ମୃତ ଶରୀର ରାସ୍ତାରେ ରଖିକି କାହିଁକି ଧାରଣା ଦେଇଛନ୍ତି ଆପଣ? ଆଜ୍ଞା, ଆମକୁ ଡକ୍ଟର ବହୁତ ଆଶ୍ୱାସନା ଦେଇକି କଟକ ପଠାଇଥିଲେ, ଯାହାଫଳରେ ସେ ଡକ୍ଟର ସେଇ ଟାଇପ୍ର ଆମକୁ ଟ୍ରିଟମେଣ୍ଟ ସେଇଠି ହୋଇପାରିଲାନି ଏବଂ ସେ ତାଙ୍କର ଆଶ୍ୱାସନା ସେ ସକ୍ସେସଫୁଲ୍ ହୋଇପାରିଲାନି। ତେଣୁ ଆମର ଯେଉଁ ଚକ୍ରଧର ଭାଇ ସେ କଟକରେ ଡେଥ୍ ହୋଇଗଲେ ଏବଂ ଆମର ଯେ ମେଡ଼ିସିନ୍ ଖର୍ଚ୍ଚ ବି ସେ ଦେଲେନି କିଛି ନାହିଁ, ଏବଂ ଯିବା ଆସିବା ପାଇଁ ଯେଉଁ କହିଥିଲେ ଗଲାବେଳେ ଆମ୍ବୁଲାନ୍ସ ଦେଇଥିଲେ, ଆସିଲା ବେଳେ ଆଜ୍ଞା ଆମେ ନିଜ ପଇସାରେ ଡେଡ଼୍ ବଡ଼ିକୁ ଆଣିଛୁ ଏବଂ ସେ ଯେତିକି ଆଶ୍ୱାସନା ଦେଇଥିଲେ ସେ ତାଙ୍କର ସକ୍ସେସଫୁଲ୍ ହେଲାନୁ। ଏଣୁ ଆମେ ରାଜରାସ୍ତାରେ ବସି ଆଜ୍ଞା ଆମର ଧାରଣା ଲଗେଇଛୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ଆଉ ଜଣେ ଅଛନ୍ତି ବର୍ତ୍ତମାନ ଅଞ୍ଚଳର ବାସୀ, ଆଉ ଜଣେ ଲୋକ ରହିଛନ୍ତି, କ'ଣ କହିବେ ଆଜ୍ଞା? ଯେ ଆପଣମାନେ ଏଠି ଧାରଣା ଦେଇଛନ୍ତି, ରାସ୍ତା ବନ୍ଦ କରିଛନ୍ତି, ଗତକାଲି ରାତି ପାଖରୁ ଆପଣ ବନ୍ଦ କଲେଣି, ବର୍ତ୍ତମାନ ପାଖାପାଖି କହିବାକୁ ଗଲେ ଆଉ କିଛି ସମୟ ପରେ 12 ଘଣ୍ଟା ହେବାକୁ ଯିବ, କେହି ଅଧିକାରୀ ପହଞ୍ଚିଲେଣି ଆପଣଙ୍କ ପାଖରେ? ଆଜ୍ଞା ଦେଖନ୍ତୁ, 12 ଘଣ୍ଟାରୁ ଉପରକୁ ହେଲାଣି, କୌଣସି ଅଧିକାର ଆମ ପାଖକୁ ପହଞ୍ଚି ନାହାନ୍ତି। ଏବଂ ଦେଖନ୍ତୁ, ଯେଉଁ ଭାଇଙ୍କୁ, ଚକ୍ରଧର ଭାଇଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା, କିନ୍ତୁ ଛାତ ଖସି ପଡ଼ି ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ ଏଇଟା ଆମେ ଟୋଟାଲ ଦାୟୀ କରୁଛୁ ପ୍ରଶାସନିକକୁ, କାହିଁକି ସେଣ୍ଟ୍ରାଲରୁ ଏତେ ଟଙ୍କା ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଦେଉଛି, ମୟୂରଭଞ୍ଜ ଗୋଟେ ସମ୍ବେଦନଶୀଳ ଜାଗା, ଆଦିବାସୀ ଅଧ୍ୟୁଷିତ ଜାଗା, ସେଇଠି ଯଦି ହେଡ଼କ୍ୱାର୍ଟରରେ ଏଇଭଳିଆ ପରିସ୍ଥିତି ହେବ ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଚାଲିଛି ଆପଣ ନିଶ୍ଚିତ ଜାଣିପାରୁଥିବେ। ତେଣୁକରି ଆମେ ଯେପର୍ଯ୍ୟନ୍ତ ପ୍ରଶାସନିକ ଏଇଠି ପହଞ୍ଚିବେନି ଏବଂ ଏଇ ପରିବାରକୁ କ୍ଷତିପୂରଣ ଦେବେ ନାହିଁ, ଏବଂ ଯେଉଁମାନେ ଥିଲେ ସେଇଦିନ ହସ୍ପିଟାଲରେ ଦାୟିତ୍ୱରେ ଥିଲେ, ସେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେବ ଆମେ ରାସ୍ତାରୁ ହଟିବାନି। ନିଶ୍ଚିତ ପକ୍ଷେ ଆଉ ଗୋଟେ କଥା, ଆପଣଙ୍କ ଦାବି କ'ଣ କ'ଣ ରଖିଛନ୍ତି? ଆମ ଦାବି ହେଲା, ଯେଉଁମାନଙ୍କ ଅବହେଳାରେ ଏ ଘଟଣା ଘଟିଛି ସେମାନେ ପ୍ରତ୍ୟକ୍ଷରେ, ଆମ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଆମ ଭାଇଙ୍କୁ ମାରି ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ପରିବାର ଭରଣ ପୋଷଣ ପାଇଁ ଯାହା ସରକାରଙ୍କର ଦାୟୀ ଅଛି ସେମାନେ ଦିଅନ୍ତୁ, ପରିବାର ଭରଣ ପୋଷଣ ପାଇଁ ତାଙ୍କର ବୁଝି ସୁଝିକି ତାଙ୍କୁ ଦିଅନ୍ତୁ, ତାଙ୍କର ଆର୍ଥିକ ସାହାଯ୍ୟ ଏବଂ ଅନ୍ୟାନ୍ୟ ସାହାଯ୍ୟ ସବୁ ଦିଅନ୍ତୁ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ନୀଳିମା ଯେମିତିକି କଥା ଥିଲା, ଯେମିତି ସିଧାସଳଖ ସେମାନେ ପ୍ରତିକ୍ରିୟା ରହୁଥିଲେ, ବର୍ତ୍ତମାନ ଦାବି ରଖିଛନ୍ତି ଯେ ତାଙ୍କର ଯେଉଁ ଭରଣ ପୋଷଣ ପାଇଁ, ଯେହେତୁ ପରିବାରର ସିଏ ଏକମାତ୍ର ରୋଜଗାରିଆ ଲୋକ ଥିଲେ, ପରିବାରରେ ରୋଜଗାର ସିଏ ଏକା କରୁଥିଲେ, ଏବଂ ପରିବାର ଲୋକ ବର୍ତ୍ତମାନ ଦାବି କରିଛନ୍ତି କିଭଳି ଭାବରେ ତାଙ୍କୁ, ତାଙ୍କର ଯେଉଁ ଅଛି ପରିବାର ଅଛି, ତାଙ୍କ ପରିବାରକୁ କିଭଳି ଭାବରେ ଭରଣ ପୋଷଣ ମିଳିପାରିବ। ମୁଁ ସିଧାସଳଖ ଆଉ ଥରେ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଲୋକ ଗତକାଲିଠାରୁ ଏ ରାଜରାସ୍ତା ବନ୍ଦ ହେଇକି ପଡ଼ିଛି, ପାଖାପାଖି ଆଉ କିଛି ସମୟ ଗଲେ, ଆଉ କିଛି ସମୟ ଗଲେ 12 ଘଣ୍ଟା ହେବାକୁ ଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କରି ବିଫଳ ହୋଇଛନ୍ତି। ବର୍ତ୍ତମାନ ସେଭଳି ଭାବରେ କୌଣସି ପ୍ରକାର କିଛି ଆଲୋଚନା ସଫଳ ହୋଇନାହିଁ, ଯେଉଁ ଦାବି ରହିଛି, ଯେଉଁ ପରିବାର ବର୍ଗଙ୍କ ପକ୍ଷରୁ ଯେଉଁ ଦାବି କରାଯାଇଛି ସେ ଦାବିକୁ ମଧ୍ୟ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ପୂରଣ କରିନାହାନ୍ତି, ଯାହାକୁ ନେଇକି ଆନ୍ଦୋଳନ ଧୀରେ ଧୀରେ ବଢ଼ୁଛି, ଦିନ ଗଡ଼ିବା ସହିତ ସହିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ଏଠାରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଲୋକ ଅରଣ୍ୟ ହୋଇଯାଇଛି ଏ ସ୍ଥାନଟି। ବର୍ତ୍ତମାନ କହିବାକୁ ଗଲେ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଏଠାରେ ଧାରଣା ରହିବ ବୋଲି କହିଛନ୍ତି ନୀଳିମା। ତ ରଞ୍ଜନ, ସବୁଠୁ ବଡ଼ କଥା ହେଉଛି ହସ୍ପିଟାଲ ଅବହେଳା। ଯଦି ହସ୍ପିଟାଲ ଏଭଳି ଅବସ୍ଥାରେ ରହିଛି, ଏଭଳି କଣ୍ଡିସନରେ ରହିଛି, କାଲିକି ଯେ ଆଉ କୌଣସି ଏଭଳି ଚକ୍ରଧର ଏମିତି ଆଘାତ ନ ହେବେ ବୋଲି ସେ କଥାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ହସ୍ପିଟାଲକୁ ମରାମତି ତାହେଲେ କାହିଁ କରାଯାଉନି? ଏଇଟା ହେଉଛି, ଏଇଟା ତ ଗୋଟେ ବଡ଼ ପ୍ରଶ୍ନ ନା। ହସ୍ପିଟାଲ ଯେହେତୁ ମେଣ୍ଟେନାନ୍ସ ହେଉନି, ସେଥିପାଇଁ ଏଭଳି ଏକ ଅଘଟଣ ଘଟିଲା। ରୋଗୀ କାହିଁକି ବାରଣ୍ଡାରେ ଶୋଉଛନ୍ତି? କ'ଣ ସେତିକି ଶଯ୍ୟା ନାହିଁ? ତାହେଲେ ହସ୍ପିଟାଲ ଭିତ୍ତିଭୂମି ସଜାଡ଼ିବା ପାଇଁ କ'ଣ କିଛି ପଦକ୍ଷେପ ନିଆଯାଉନି? ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଘଟଣା ପରେ? ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲୁ, କିନ୍ତୁ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ବାରିପଦାରେ ଯେଉଁ PRM ହସ୍ପିଟାଲଟି ଅଛି, ଏଠାରେ ମେଡ଼ିକାଲ କଲେଜ କରିଦିଆହେଲା, କିନ୍ତୁ ମେଡ଼ିକାଲ କଲେଜ ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେଉଁ ନୂଆ ବିଲ୍ଡିଂର ଆବଶ୍ୟକତା ହୋଇଛି, ଯେମିତିକି କୁହାଯାଉଛି ଯେ ମୟୂରଭଞ୍ଜ ଜିଲ୍ଲା ଏଇ ବାରିପଦା ଯେଉଁ ହସ୍ପିଟାଲ ଅଛି, ଏଠାରେ ଝାଡ଼ଖଣ୍ଡ ରାଜ୍ୟ, ପଶ୍ଚିମବଙ୍ଗ ରାଜ୍ୟରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି, ଅନେକ ରୋଗୀ ଏଠାକୁ ଆସିଥାନ୍ତି, ଏଠାରେ ଚିକିତ୍ସା ପାଇଁ ଅନେକ ଦୂରଦୂରାନ୍ତର ଲୋକମାନେ ଆସିଥାନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ହସ୍ପିଟାଲଟି ପୁରୁଣା ହସ୍ପିଟାଲ, ଇଏ ହସ୍ପିଟାଲ ରଜା ଅମଳର ହସ୍ପିଟାଲ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପୁରୁଣା ହସ୍ପିଟାଲରୁ ଏଇ ଯେଉଁ ଛାତ ଖସିବା କଥା ପ୍ରସଙ୍ଗ ପଡ଼ିଛି, ଏ କଥାଟି ହେଉଛି ସେଇ ପୁରୁଣା ହସ୍ପିଟାଲରେ। ତେବେ ଯେଉଁ କଥା ହେଇଛି, ଯେଉଁ ପୁରୁଣା ହସ୍ପିଟାଲଟିକୁ କାହିଁକି ତାକୁ ଦେଖାଶୁଣା କରାଯାଉଥିଲା, କାହିଁକି ସେ ତାକୁ ଠିକ୍ ଭାବରେ ତାକୁ ମରାମତି କରାଯାଇନଥିଲା, କିଭଳି ଭାବରେ ସେ ଛାତ ଖସିଲା, ଏବଂ ତା ପାଇଁ ଉପଯୁକ୍ତ ବା ପ୍ରକୃତରେ ଦାୟୀ କିଏ ରହିଛି, ଏ ସମସ୍ତ ବିଷୟରେ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି। ତଦନ୍ତ ଠିକ୍ ଭାବରେ କରି କିଭଳି ଭାବରେ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯିବ, ଏବଂ ଯେଉଁ ରହିଛନ୍ତି, ଯେଉଁ ମୃତ୍ୟୁ, ଯେଉଁ ବିଭିନ୍ନ କାରଣରୁ, ଯେଉଁ କାରଣରୁ ମୃତ୍ୟୁବରଣ କରିଛନ୍ତି ଚକ୍ରଧର, ଚକ୍ରଧରଙ୍କ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ମିଳିପାରିବ, ଏ ସମସ୍ତ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦେଖିବୁ। ତେବେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଆସି କିଭଳି ଭାବରେ ଏ ଯେଉଁ ରାସ୍ତାରୋକକୁ ଶାନ୍ତିପୂର୍ଣ୍ଣ ଭାବରେ ହଟାଇବ ତାହା ଦେଖିବାକୁ ବାକି ରହିଛି ନୀଳିମା। ଧନ୍ୟବାଦ ରଞ୍ଜନ। ଇରେଟ୍ଲେମ୍ ପ୍ରତିନିଧି ରଞ୍ଜନ ଦାସ ଖବର ଯାର ରହିବ ସାମାଜିକ ବ୍ରେକ୍ରମ। ବ୍ରେକ୍ରେ ସ୍ୱାଗତ।
ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପତ୍ନୀ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ପାରାଳାଖେମୁଣ୍ଡି କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କଲେ କ୍ରାଇମବ୍ରାଞ୍ଚର ତଦନ୍ତଭାର ନେଇଥିବା ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ବିଦ୍ୟାଭାରତୀଙ୍କ ନାଁରେ 80ରୁ ଅଧିକ ସାକ୍ଷ୍ୟ ପ୍ରମାଣପତ୍ର ନେଇ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ମୃତ୍ୟୁ ମାମଲାରେ ଡିଏଫ୍ଓ ଓ ରୋଷେୟାଙ୍କୁ କ୍ଲିନ୍ଚିଟ୍ ଦେବା ସହିତ ସୌମ୍ୟଙ୍କ ମୃତ୍ୟୁରେ ଉଭୟଙ୍କ କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। କିରୋସିନ୍ରୁ ନିଆଁ ଲାଗି ସୌମ୍ୟରଞ୍ଜନ ପୋଡ଼ିଯାଇଥିଲେ, ତେବେ ବିଦ୍ୟାଭାରତୀଙ୍କ ଅବହେଳା କରିଥିବା ତଦନ୍ତରେ ଜଣାପଡ଼ିଛି। ତେଣୁ ବିଦ୍ୟାଭାରତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଚାର୍ଜସିଟ୍ ଆଜି ଦାଖଲ ହୋଇଛି କୋର୍ଟରେ, ଆପଣ ତାଙ୍କୁ ଦେଖୁଛନ୍ତି ପାଖାପାଖି 300 ପେଜ୍ର ଚାର୍ଜସିଟ୍ ଦାଖଲ ହୋଇଛି। କାହା ନାଁ ଚାର୍ଜସିଟ୍ ହେଲା ସାର୍? ବିଦ୍ୟାଭାରତୀ କଣ୍ଡନାରେ ଯାହା ଯାହା ଆମର ତଦନ୍ତରେ ଯାହା ଯାହା ଆବଶ୍ୟକତା ଥିଲା ସବୁ ଦିଗକୁ ଦେଖି ତର୍ଜମା କରି ତାପରେ ଚାର୍ଜସିଟ୍ ଦିଆଯାଇଛି। ନିଶ୍ଚୟ ସିଜର୍ ତ ନିଶ୍ଚୟ ରହିବ, ସିଜର୍ ଦେଖିବ। ବଲାଙ୍ଗୀର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନରୁ ଜିଲ୍ଲାର ଖପ୍ରାଖୋଲ ଲାଠୋର ବନ ବିଭାଗ ରେଞ୍ଜଠାରେ ଚାଲିଥିବା ବଜ୍ରକପ୍ତା ବେପାର ପର୍ଦ୍ଦାଫାସ କରିଛି ବନ ବିଭାଗରେ ଏକ ସ୍ୱତନ୍ତ୍ର ଟିମ୍। ଆଜି ଖପ୍ରାଖୋଲ ରେଞ୍ଜ ଅନ୍ତର୍ଗତ ମହରାପଦର ଗାଁରେ ଡିଲ୍ ଚାଲିଥିବା ବେଳେ ଲାଠୋର ଓ ଖପ୍ରାଖୋଲ ବନ ବିଭାଗ ମିଳିତ ଭାବେ ଗ୍ରାହକ ବିଷୟରେ ଚଢ଼ାଉ କରିଥିଲେ। ଏ ସମୟରେ ଜୀବନ୍ତ ବଜ୍ରକପ୍ତା ଉଦ୍ଧାର କରିବା ସହିତ ଦୁଇଜଣ ଅଭିଯୁକ୍ତକୁ ଗିରଫ କରିଛି। ଏକ ସ୍ୱତନ୍ତ୍ର ଟିମ୍ ବନ ଗ୍ରାହକ ସାଜି ଅଭିଯୁକ୍ତମାନଙ୍କୁ ଧରିଥିଲେ। ତିନିଜଣ ଅଭିଯୁକ୍ତ ଡିଲ୍ରେ ସାମିଲ ଥିବାବେଳେ ବନ ବିଭାଗର ଦୁଇଜଣଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ମହରାପଦର ସୁଶୀଲ ଧାରୁଆ ଓ ସର୍ଗିପାଲି ଗାଁର ବଜରଙ୍ଗ ଧରୁଆକୁ ଗିରଫ କରିଛି। ତେବେ ଏହି ଘଟଣାରେ ଆଉ କିଏ କିଏ ସାମିଲ ରହିଛନ୍ତି ଏ ନେଇ ତଦନ୍ତ ଚାଲିଛି। ବଲାଙ୍ଗୀର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନରୁ ଜିଲ୍ଲାର ଖପ୍ରାଖୋଲ ଲାଠୋର ବନ ବିଭାଗ ରେଞ୍ଜଠାରେ ଚାଲିଥିବା ବଜ୍ରକାପ୍ତା ବେପାର ପର୍ଦ୍ଦାଫାସ କରିଛି ବର୍ତ୍ତମାନ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଆଜି ଖପ୍ରାଖୋଲ ରେଞ୍ଜ ଅନ୍ତର୍ଗତ ମହରାପଦର ଗାଁରେ ଡିଲ୍ ଚାଲିଥିବା ବେଳେ ଲାଠୋର ଏବଂ ଖପ୍ରାଖୋଲ ବନ ବିଭାଗ ମିଳିତ ଭାବେ ଗ୍ରାହକ ବେଶରେ ଚଢ଼ାଉ କରିଥିଲେ। ଏ ସମୟରେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହିତ ଦୁଇଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ବନ ଗ୍ରାହକ ସାଜି ଅଭିଯୁକ୍ତମାନଙ୍କୁ ଧରିଥିଲେ। ତିନିଜଣ ଅଭିଯୁକ୍ତ ଡିଲ୍ରେ ସାମିଲ ଥିବାବେଳେ ବନ ବିଭାଗର ଦୁଇଜଣଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇରହିଛନ୍ତି ଆମ ପ୍ରତିନିଧି ତରୁଣ ସାହୁ। ତରୁଣ, ଯଦି ଆମେ ଦେଖିବା ବେଶ କିଛି ଦିନ ଧରି ଏ ଯେଉଁ ବଜ୍ରକପ୍ତା ଚୋରା ଚାଲାଣର ଯେଉଁ ରାକେଟ୍ ରହିଛି ବେଶ ସକ୍ରିୟ ରହିଛନ୍ତି ଆମ ରାଜ୍ୟରେ, ଏବଂ ଆଜି ବଲାଙ୍ଗୀର ବନ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି, କେମିତି ଜଣାପଡ଼ିଲା ଡିଲ୍ ଚାଲିଥିଲା ଏବଂ ଏ ଘଟଣାରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କୁ ଧରାଯାଇଛି ନା ନାହିଁ, ଏବଂ ଏ ରାକେଟ୍ କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ବି ଚେର ଲମ୍ବିଛି? ଦେଖନ୍ତୁ ନୀଳମା, ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ବନ ବିଭାଗ ବଜ୍ରକପ୍ତା ଚୋରା ଚାଲାଣ ହେଉଥିବା ନେଇ ପୂର୍ବରୁ ମଧ୍ୟ ବନ ବିଭାଗ ପାଖରେ ଖବର ରହୁଥିଲା। ଗତକାଲି ରାତିରେ ବଲାଙ୍ଗୀର ଜିଲ୍ଲାର ଏବଂ ହରିଚନ୍ଦ ରେଞ୍ଜର ଯୋଉ ରାସ୍ତା ରହିଛି ସେଇ ପାଖରେ ମହରାପଦର ଗାଁରେ ତିନି ଜଣ ଜୀବନ୍ତ ବଜ୍ରକପ୍ତା ରଖିଥିବା ନେଇ ବନ ବିଭାଗ ପାଖରେ ଖବର ଥିଲା। ଏବଂ ଡିଲ୍ ବେଳେ ଯେତେବେଳେ ବନ ବିଭାଗର କର୍ମଚାରୀମାନେ ଗ୍ରାହକ ବେଶରେ ସମ୍ପୃକ୍ତ ଯୋଉ ରହିଛନ୍ତି ବଜ୍ରକପ୍ତା ବେପାରୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ଡିଲ୍ ଚାଲୁଥିଲା, ବନ ବିଭାଗର କର୍ମଚାରୀ ଏବଂ ଯୋଉ ରହିଛନ୍ତି ଅଭିଯୁକ୍ତ ମାନଙ୍କ ପାଖରେ ବଜ୍ରକପ୍ତା ଥିଲା ଏବଂ ତାଙ୍କୁ ଧରିବା ପାଇଁ ଯୋଉ ଯୋଉ ଜାଲ ବିକିଥିଲା ସେଇ ଜାଲରେ ଅଭିଯୁକ୍ତ ମାନେ ପଡିଥିଲେ। ଏବଂ ଜୀବନ୍ତ ବଜ୍ରକପ୍ତା ଡିଲ୍ ବେଳେ ବନ ବିଭାଗ ଦୁଇ ଜଣଙ୍କୁ ମାଡି ବସିଥିଲା ଏବଂ ଜଣେ ଯୋଉ ମୁଖ୍ୟ ଅଭିଯୁକ୍ତ ଯାହାକୁ କହିଲେ ସେ ବର୍ତ୍ତମାନ ଫରାର ଅଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଥିବା ବନ ବିଭାଗ ପୂର୍ବରୁ ସୂଚନା ଦିଆଯାଇଛି। ଏବଂ ସମ୍ପୃକ୍ତ ଯୁବକଙ୍କ ଠାରୁ ଏକ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଜବତ କରିଛି। ଏବେ ବଜ୍ରକାପ୍ତା ଡିଲ୍ ବେଳେ ଏହି ବଜ୍ରକାପ୍ତା ଯେଉଁଠାକୁ ଯାଇଥିଲା ଏବଂ କେତେବେଳେ କେତେ ଦିନରୁ ବଜ୍ରକାପ୍ତାକୁ ରଖିଥିଲେ ସେଠି ଅଭିଯୁକ୍ତ ତାହା ବର୍ତ୍ତମାନ ବନ ବିଭାଗ ଖୋଲତାଡ କରୁଛି ଏବଂ ଅଧିକ ତଦନ୍ତ କରୁଛି। ନୀଳିମା, ଧନ୍ୟବାଦ ତରୁଣ। ଏଠିଲାମ ପ୍ରତିନିଧି ତରୁଣ ସାହୁ। ତାରାଯୋଡ଼ି ବ୍ରିଜ୍ ଅବଧି ସରିଲାଣି, ହେଲେ ପୋଲ କାମ ସରୁନାହିଁ, ଅସୁବିଧାରେ ସାଧାରଣ ଜନତା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନରେ ରହିଥିବା କୁଚୁଳାଘଟି ପଞ୍ଚାୟତର ତାରାଯୋଡ଼ି ଗାଁକୁ ଯାଇଥିବା ପଳପଳା ନଦୀ ପୋଲର ପାଇଁ ଏବେ ସମସ୍ୟା, 5 ବର୍ଷ ହେଲାଣି ବ୍ରିଜ୍ କାମ ସରୁନାହିଁ। ମୟୂରଭଞ୍ଜ ତାରାଯୋଡ଼ିର ଦୁଃଖ, 5 ବର୍ଷ ଧରି ସରୁନି ପୋଲ ନିର୍ମାଣ, ବର୍ଷା ଦିନ ଆସିଲେ ପ୍ରଳୟ କରୁଛି ପଳପଳା। ଶିମିଳିପାଳରୁ ବାହାରିଥିବା ପଳପଳା ନଦୀରେ ସାମାନ୍ୟ ବର୍ଷା ହେଲେ ମାଡ଼ିଆସେ ବନ୍ୟା, ଆଉ ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଯାତାୟତରେ ନଦୀ ପାର ହେବାରେ ସମସ୍ୟା ଉପୁଜିଥାଏ। ଅନେକ ଦାବି ପରେ ଲୁଲୁଙ୍ଗ ଆଦି ରୋଡ୍ ପାଖରୁ ତାରାଯୋଡ଼ି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଛି ଏକ ରାସ୍ତା।
2016 ଏହି ରାସ୍ତାରେ ପଳପଳା ନଦୀରେ ଏକ ବ୍ରିଜ୍ ପାଇଁ 4,11,87,000 ଟଙ୍କାର ବ୍ୟବରାତ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସରୁନି କାମ। ଏହି ରାସ୍ତା ଦେଇ ଯାଆସ ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି ତାରାଚଡ଼ି ଝିନେଇ ଗୋବିନ୍ଦପୁର ଭଳି ଅନେକ ଗାଁ ଲୋକେ। ପୁଲ ତ ଦେଖୁଛନ୍ତି ଆପଣ, ଏଇ ପୁଲ ତ ବହୁତ ବର୍ଷ ହେଲାନି କାମ ହେଲାନି, ଆଉ କାଇଁ କମ୍ପ୍ଲିଟ୍ ହେଉନି। ଆଜିକି 10-12 ବର୍ଷ ହେଇଗଲାନି, ହେଲେ 2012 କମ୍ପ୍ଲିଟ୍ ହେବା କଥା, ଏବେ ବି କମ୍ପ୍ଲିଟ୍ ହେଇନି। ଅସୁବିଧା ତ ଆଜ୍ଞା ସେମିତି କହିଲେ ବହୁତ ଅସୁବିଧା ଭୋଗ କରୁଛୁ, ହେଲା ଆଉ ପ୍ରତ୍ୟେକ ବର୍ଷ ତ ଦେଖୁଛନ୍ତି ଆପଣ ଏ ପୁଲକୁ, ହେଲା ଜଣେ ନା ଜଣେ ଭାସୁଛୁ। ଅସୁବିଧା ହେଲା ଏଇଠି ଲୋକ ତ ଯିବା ଆସିବା କରିପାରୁନାହାନ୍ତି, ବର୍ଷା ହେଲେ ଏଇ ଗୋଟେ ବନ୍ୟା ହେଇଗଲା ଗୋଟେ, ଏ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ଏଇଟା ତ ହେଉନି, ସେଇଟା ଯିଏ ଟେଣ୍ଡର ଧରିଛି ସେଇଟା ତ ହେଇଗଲା 5-6 ବର୍ଷ ହେଇଗଲାଣି, ସେ କାମ ଆଜି କରିବି କାଲି କରିବି ସେ କହି କହି ଏତିକି ଦିନ ଆମକୁ ରଖେଇଛି। ଆଉ ଆମର ଏଇଟା ଶୀଘ୍ର ହେଲା ଆମର ଟିକେ ହବ, ଜଲ୍ଦି ହବ ଆଉ ଲୋକ ଗୁଡ଼ା ଯିବା ଆସିବା କରିପାରିବେ। ଦାବି ହେଉଛି ଶୀଘ୍ର ଏମିତି ପୁଲଟା କମ୍ପ୍ଲିଟ୍ ହେଇଗଲେ ଆମର ଭଲ। ଆଉ ଆଉ ଏବେ ବି ତ କମ୍ପ୍ଲିଟ୍ ହେଇ ସରିନି, ଆଉ ଲୋକମାନେ ଆସିବା ଯିବା ବି ଦେଖନ୍ତୁ ପଥର ପଥର ପଡ଼ିଛି, ଏବେ ବି କମ୍ପ୍ଲିଟ୍ ହେଇପାରିନି, ଆଉ ଆମେ କ'ଣ କହିବା। ପୋଲ ନିର୍ମାଣରେ ହେଉଥିବା ବିଳମ୍ବ ପାଇଁ ପ୍ରଶାସନିକ ଅବହେଳା ବୋଲି ଦାୟୀ କରିଛନ୍ତି ସ୍ଥାନୀୟ ସରପଞ୍ଚ। 5 ବର୍ଷ ମଧ୍ୟରେ ଅନେକ ଲୋକଙ୍କର ଏଠାରେ ଜୀବନ ଯାଇଥିବା ବେଳେ ଠିକାଦାର ମଧ୍ୟ ନିର୍ମାଣ କାର୍ଯ୍ୟ ମନ୍ଥର କରିଛନ୍ତି। ଏନେଇ ଆମେ ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ଅନୁଯାୟୀ ପ୍ରଥମେ 4,12,00,000 ଟଙ୍କା କାମର କାର୍ଯ୍ୟାଦେଶ ଥିବା ବେଳେ କାମ ବଢ଼ିଯିବା ଯୋଗୁଁ ତାହା ଏବେ 5,92,00,000ରେ ପହଞ୍ଚିଛି। ବିଳମ୍ବିତ ନିର୍ମାଣ ଯୋଗୁଁ ଠିକାଦାରଙ୍କ ଉପରେ ପେନାଲ୍ଟି ଲାଗୁଥିବା ବେଳେ ଆସନ୍ତା 2 ମାସ ଭିତରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ। 2014 ସେଟା ଓପନିଂ କରାହେଇଥିଲା, ଆମର 2013 ଫାଇଲିନ୍ରେ ସେ ସବୁ କ୍ଷତିଗ୍ରସ୍ତ ହେଲା ପରେ ତାପରେ 2014 କାମ ଚାଲିଛି, ଅଦ୍ୟାବଧି 2021 ହେଲାଣି, 6-7 ବର୍ଷ ହେଲାଣି ସେ କମ୍ପ୍ଲିଟ୍ ହେଇପାରୁନି। ନେଗ୍ଲିଜେନ୍ସି କ'ଣ ଆପଣଙ୍କର, ସେ ଠିକାଦାର ଯିଏ ଅଛନ୍ତି ସେ ବି ନେଗ୍ଲେକ୍ଟ କରୁଛନ୍ତି, ତା ସହିତ ପ୍ରଶାସନ ବି ଏଥିପ୍ରତି ଏତେ ଗୁରୁତ୍ୱ ଦେଉନାହାନ୍ତି, ଫଳରେ ସେଟା କମ୍ପ୍ଲିଟ୍ ହେଇପାରୁନି। ନା ଧନଜୀବନ ବୋଇଲେ ବତ୍ୟାରେ ତ ନାହିଁ, ଜଣେ ଏହା ପରେ ଫାଇଲିନ୍ ପରେ ପରେ ଜଣେ ଲୋକ ସେଥିରେ ଭାସିକି ମରିଯାଇଛନ୍ତି ସେ ତାରାଜୁଡ଼ିରୁ। ତାରାଜୁଡ଼ି ବ୍ରିଜ୍ଟା ବର୍ତ୍ତମାନ କେତେ ଟଙ୍କାର ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ କେତେ ଟଙ୍କା ପ୍ରୋଜେକ୍ଟରେ ପହଞ୍ଚିଛି? 5,92,000 ଥିଲା, ଆମେ 4,82,000 ଥିଲା, 42 ଥିଲା ଆଜ୍ଞା, ତାଙ୍କ 5,92,000 ପହଞ୍ଚିଛି। ସବୁ ବଢିଲା ଆଗକୁ ଆହୁରି ବଢିଲା, ସେଇପାଇଁ ସେଗୁଡାକ ଟଙ୍କା ଆହୁରି ବଢି ବଢି ଚାଲିଲା। ସେ ୱାର୍ଲଡ ହଉଛି, ୱାର୍ଲଡ ଆହୁରି ଆକୁ ଆହୁରି ହବ, ବୁଝିପାରିବେ? ସେ କଲଭର୍ଟ ପର୍ଯ୍ୟନ୍ତ ହବ ଆଜ୍ଞା, ତାପରେ ସେଟା ମାଟି ମାରି ପକି ସେ ପିଛୁ କରିବ ଲଗେଇବ। ବଣ ଜଙ୍ଗଲ ଘେରା ଏହି ପଳପଳ ନଦୀ ପୋଲର ନିର୍ମାଣ ବିଳମ୍ବ ଯୋଗୁଁ ଯାତାୟତରେ ସମସ୍ୟା ହେଉଛି। ହେଲେ ସମସ୍ୟା ପ୍ରତି ଆଖି ବୁଜି ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଶ୍ନ ଉଠୁଛି, କାହିଁକି ଠିକାଦାରଙ୍କୁ ସମାନ କରୁନି ଜିଲ୍ଲା ପ୍ରଶାସନ? ଖାଲି ପେନାଲ୍ଟିରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି? ନିଜର ରହିଛି ଅସାଧାରଣ ସ୍ମରଣ ଶକ୍ତି, ଶୁଣୁଥିବା ଅନେକ କଥାକୁ ମନେ ରଖି ଚଟାପଟ ଉତ୍ତର ଦେଇ ଅନେକଙ୍କୁ ଅବାକ କରିଦେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 6 ବର୍ଷର ବାଳକ ପ୍ରଥମେଶ ମହାପାତ୍ର। ପ୍ରଥମେଶ ମାତ୍ର 16 ସେକେଣ୍ଡରେ ଓଡ଼ିଶାର 30 ଜିଲ୍ଲାର ନାମ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହିତ ନିଜ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଜୟ ଶରାଜମ୍ ବ୍ରହ୍ମଣା ବ୍ରହ୍ମଣା ସଦ ଆନସ୍ତି ମନ୍ନୋତି ବିଶ୍ୱେ ପ୍ରସାଦନମ୍ ପ୍ରଣୋ ଦେବୀ ସରସ୍ୱତୀ ବାଜେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକଣା ଗ୍ରାମର ରଘୁନାଥ ମହାପାତ୍ର ଏବଂ ମା ଇତିସ୍ମିତା ସେଠୀଙ୍କ ପୁଅ ପ୍ରଥମେଶ, ବୟସ 6 ବର୍ଷ ଓ ଏହି ବୟସରେ ସେ ଅନେକ କଥା ମନେ ରଖି ଦେଇପାରୁଛନ୍ତି ଚଟାପଟ ଉତ୍ତର। ନିକଟରେ ସେ ମାତ୍ର 16 ସେକେଣ୍ଡ ମଧ୍ୟରେ ଓଡ଼ିଶାର 30 ଜିଲ୍ଲାର ନାଁ କହି ହାସଲ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ବାଲେଶ୍ୱର ମଧ୍ୟ କଟକ କୋରିଗାନ୍ଦା ଖୋର୍ଦ୍ଧା ମୟୂରଭଞ୍ଜ ଯାଜପୁର ବରଗଡ଼ କେନ୍ଦ୍ର ଜଗତସିଂହପୁର ଢେଙ୍କାନାଳ ନୟାଗଡ଼ ଛତିଶଗଡ଼ ବରଗଡ଼ ସମ୍ବଲପୁର ଚିଠିଟା କଲାଣି କୋରାପୁଟ ବଲାଙ୍ଗୀର ନବରଙ୍ଗପୁର ସମ୍ବଲପୁର କନ୍ଧମାଳ ବୌଦ୍ଧ ରାୟଗଡ଼ା ମାଲକାନଗିରି ନୂଆପଡ଼ା। ଶୁଣନ୍ତୁ ପ୍ରଥମେଶଙ୍କ ନିଜ ମୁହଁରୁ ସେ କିଭଳି ଅନର୍ଗଳ ଓ ନିର୍ଭୁଲ ଭାବରେ ଦେଶର ସମସ୍ତ ରାଜ୍ୟର ନାଁ ଓ ରାଜ୍ୟର ସମସ୍ତ ଜିଲ୍ଲାର ନାଁ କୌଣସି ଜାଗାରେ ଟିକିଏ ନ ଅଟକି ବି କହିପାରୁଛନ୍ତି।
ଓଡ଼ିଶା ଭୁବନେଶ୍ୱର ପଶ୍ଚିମବଙ୍ଗ କଲକାତା ରାଜସ୍ଥାନ ଯାଇପାରେ ଝାଡ଼ଖଣ୍ଡ ରାଞ୍ଚି ମହାରାଷ୍ଟ୍ର ମୁମ୍ବାଇ ଉତ୍ତରପ୍ରଦେଶ ଲକ୍ଷ୍ମୌ ହିମାଳୟପଦେ ସିମଲା ମଧ୍ୟପ୍ରଦେଶ ଭୋପାଳ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ। ପ୍ରଥମେଶଙ୍କ ମା କହିଛନ୍ତି ପୁଅର ଏଭଳି ସଫଳତା ପୁରା ପରିବାର ପାଇଁ ଆଣିଦେଇଛି ଖୁସି। ମୁଁ ତାକୁ ତ ବହୁତ ସମୟ ପାଠପଢ଼ାରେ ସମୟ ଦିଏ, ତା ସହିତ ତାର ଟିଉସନ୍ ଦିଦି ବି ଅଛନ୍ତି, ତାକୁ ବି ସପୋର୍ଟ କରନ୍ତି, ତା ଭଉଣୀ ବି ସପୋର୍ଟ କରେ। ଏସିଆ ବୁକ୍ ଉପରେ ରେକର୍ଡ଼ରେ ବି ସେ ଭାଗ ନେଇଛି, ସିଲେକ୍ସନ୍ ହେଇସାରିଛି କିନ୍ତୁ ମେଡ଼ାଲ ଆସିନାହିଁ। ସେଥିରେ 16 ସେକେଣ୍ଡରେ 37ଟା ଜିଲ୍ଲାର ନାଁ କହିବା ପରେ ତାର ରେକର୍ଡ଼ ଥାନାରେ ହେଇଛି। ଆମେ ବାପା ମା ବହୁତ ଖୁସି ଅଛୁ, ମାମୁଁ ମାଇଁ ତାର ଯେତେ ସବୁ ଜେଜେବାପା ଜେଜେମା ସମସ୍ତେ ଖୁସି। ପାଠପଢ଼ା ସହିତ ଖେଳ ପ୍ରତି ରୁଚି ରଖିଥିବା ପ୍ରଥମେଶ ମୁଖସ୍ଥ କରିଛନ୍ତି ଅନେକ ଭଜନ ଓ ଶ୍ଳୋକ। କମ୍ ସମୟ ମଧ୍ୟରେ ମନେ ରଖି ସେ ନିର୍ଭୁଲ ଭାବରେ ଏହାକୁ ଉଚ୍ଚାରଣ କରି ସମସ୍ତଙ୍କୁ ନିଜର ଅସାଧାରଣ ମେଧା ଶକ୍ତିର ପରିଚୟ ଦେଇଛନ୍ତି। ନିଜର ଉତ୍ତର ରଖୁଥିବା ବେଳେ ସେ ଟିକେ ବି ନର୍ଭସ୍ ନ ହୋଇ ବେଶ ସହଜ ଭାବେ ନିଜ କଥା କହିଥାନ୍ତି। କେବେ ନିଜ ବଡ଼ ଭଉଣୀ ସହିତ କ୍ୟାରମ୍ ଖେଳି ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳୁଥିବା ବେଳେ ପଢ଼ା ସମୟରେ ଟ୍ୟୁସନ୍ ଦିଦିଙ୍କ ଠାରୁ ପାଠ ବୁଝୁଥିବା ପ୍ରଥମେଶ୍ୱର ଏଭଳି ସଫଳତା ଖୁସି ଦେଇଥିବା କହନ୍ତି ବାପା ରଘୁନାଥ ମହାପାତ୍ର। ଶିକ୍ଷୟିତ୍ରୀ କହିଛନ୍ତି ଯେ ପ୍ରଥମେଶ ଥରେ ବୁଝିଗଲେ ମନେ ରଖିପାରେ, ସେ ଆଗକୁ ଯାଉ ଓ ଭଲ ମଣିଷ ହେଉ ବୋଲି କହିଛନ୍ତି ବାପା ଓ ଶିକ୍ଷୟିତ୍ରୀ। ବହୁତ ମାତ୍ରାରେ ଖୁସି, ବହୁତ ଗର୍ବ ଅନୁଭବ କରିଛି ପୁଅ ପାଇଁ, ଆଉ ବହୁତ ଧନ୍ୟବାଦ ଦେବି ତା ମା ତା ଟିଚର ପାଇଁ। ସେମାନେ ବହୁତ ତା ପାଇଁ କଷ୍ଟ କରିଛନ୍ତି, ଶିଖେଇଛନ୍ତି, ବହୁତ ସମୟ ଦେଇଛନ୍ତି ତାକୁ, ଯାହାଦ୍ୱାରା କି ସେ ପାଇଛି ବୁକ୍ ଅଫ୍ ରେକର୍ଡ଼ ନାଁ କରିଛି। ଶିଷ୍ୟ ଯେହେତୁ ଏତେ ଆଗକୁ ଯାଇଛି, ଆଉ ଗୁରୁ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ କରୁଛି, ଆଉ ମୁଁ ଚାହୁଁଛି ସେ ଆଗକୁ ଗୋଟେ ଭଲ ମଣିଷ ହଉ, ଆଉ ନିଜ ଗୋଡ଼ରେ ନିଜେ ଠିଆ ହଉ। ସେ ବହି ନ ଦେଖିକି ସବୁ ପାଠ ପଢା ତାର ମନେ ରହିଯାଏ, ଜଷ୍ଟ ଖାଲି ଟିକେ ଖାଇଲେ ବହିଟା ଯଦି ଖୋଲିଦେବ ତା ପାଠ ସବୁ ହିଁ ତା ମୁହଁରେ ମୁଖସ୍ଥ ହୋଇଯାଏ। ଦିବସଟି କିଭଳି ହେବ ତାର ସୂଚକ ସକାଳ ଦେଇଥାଏ, ଠିକ ସେହିପରି ନିଜ ଭବିଷ୍ୟତ ଓ ବ୍ୟକ୍ତିତ୍ୱର ଆଭାସ ଦେଇଛନ୍ତି ଦ୍ୱିତୀୟ ଶ୍ରେଣୀର ଏହି ବାଳକ ପ୍ରଥମେଶ। ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ପଦକ ଆଉ ପ୍ରଶସ୍ତି ପତ୍ର। ବାଲେଶ୍ୱର ଖଇରାରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ହୋଇଛି ବୁଲେଟିନ୍ କୁ ରଖିବା, ନମସ୍କାର।